ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ପାଳିତ। ଟାଟା ଷ୍ଟିଲ୍ ଫାଉଣ୍ଡେସନର Rishta regional law initiative for sexual health for today's adolescent team ପକ୍ଷରୁ ଆଜି କମଳାଙ୍ଗେ ଗ୍ରାମ ପଞ୍ଚାୟତରେ ଏକ ସଚେତନତା ଅଧିବେଶନ ଆୟୋଜନ ସହିତ ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ପାଳନ ହୋଇଯାଇଛି। କିଶୋରୀ ଏବଂ ମାଆମାନଙ୍କର ଋତୁସ୍ରାବଜନିତ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ବିଷୟରେ ସଚେତନ କରିବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ଥିଲା। ମେ 28 ତାରିଖରେ ଋତୁସ୍ରାବ ସ୍ୱଚ୍ଛତା ଦିବସ ଏବଂ ଚଳିତ ବର୍ଷର ବିଷୟବସ୍ତୁ ଋତୁସ୍ରାବ ମିତବ୍ୟୟୀ ବିଶ୍ୱ ପାଇଁ ଏକତ୍ରିତ ହେବା ଶୀର୍ଷକ ସହ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ସୁରକ୍ଷିତ ଋତୁସ୍ରାବ ଏବଂ ଏହାର ପରିଚାଳନା ଉପରେ ଗୁରୁତ୍ୱାରୋପ ପ୍ରଦାନ କରୁଛି। ଏହି ସଚେତନତା ଅଧିବେଶନରେ କମଳାଙ୍ଗ ଗ୍ରାମ ପଞ୍ଚାୟତର 10ରୁ 19 ବର୍ଷର ବାଳିକା ଏବଂ ମାଆମାନେ ଅଙ୍ଗନବାଡ଼ି କର୍ମୀ, ଆଶା, ଏଏନ୍ଏମ୍ ଏବଂ ସୁପରଭାଇଜରଙ୍କ ସମେତ 70 ଜଣ ଅଂଶଗ୍ରହଣ କରିଥିଲେ। ରିସ୍ତାରେ ଯୋଗଦେବା ପରେ ଋତୁପର୍ଣ୍ଣା ନାୟକ ଓ ମନୀଷା ନାୟକଙ୍କ ଭଳି ଯୁବ ପରିବର୍ତ୍ତନକାରୀ ନିଜର ଅନୁଭୂତି ବାଣ୍ଟିଥିଲେ, ଯାହା ସେମାନଙ୍କ ଅଞ୍ଚଳର ଅନ୍ୟ ମହିଳାମାନଙ୍କୁ ପ୍ରଭାବିତ କରିପାରିଛି। ଟାଟା ଷ୍ଟିଲ୍ର ବିଭିନ୍ନ ସ୍ଥାନରେ ଥିବା କାର୍ଯ୍ୟକ୍ରମ ପ୍ଲାଣ୍ଟ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳରେ ରିସ୍ତା ପ୍ରକଳ୍ପ ଦ୍ୱାରା କିଶୋର ଓ ଯୁବଦମ୍ପତିମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶିକ୍ଷିତ କରାଯାଉଛି, ଯେଉଁମାନେ ଏହି ସ୍ୱାସ୍ଥ୍ୟସେବା ଅଭିଯାନକୁ ଆଗକୁ ନେଇପାରିବେ ଓ ଏହାର ଉଦ୍ଦେଶ୍ୟ ହେଉଛି କିଶୋରୀମାନଙ୍କର ସ୍ୱାସ୍ଥ୍ୟସେବା ସମସ୍ୟା, ବିଶେଷ କରି ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ, ଯାହା ଫଳରେ ବିବାହ ବୟସ ବିଳମ୍ବିତ ହୋଇଥାଏ, ତାହାର ସମାଧାନ କରିବା ଏବଂ ଯୁବପିଢ଼ିଙ୍କୁ ନେତୃତ୍ୱ ଶିବିର ଅନୁଭୂତି ପ୍ରଦାନ କରିବା ଏବଂ ଅନ୍ୟାନ୍ୟ ଜୀବନ କୌଶଳ ନିୟୋଜନ ଅନୁଭବ କରିବାକୁ ସକ୍ଷମ କରିବା ସହ ସେମାନଙ୍କୁ ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସଶକ୍ତ କରିବ।